গুরু ব্রহ্ম মহিমালে চরণ, গুরু ব্রহ্ম মহিমালে চরণ, গুরু ব্রহ্ম মহিমালে চরণ। গুরু কৃপা ইউট্যুব চ্যানেল তরফরু আপন মানকু হার্দিক অভিনন্দন জনাই আজি আরম্ভ করিবাকু যাউচি 2024 মসিয়া অগস্ট মাসরে মাসিক রাশিফল। এই রাশিফল আরম্ভ করিবা পূর্বরু আপন মানকু মোর অনুরোধ, যে মানে প্রথম করি আমার এই চ্যানেলকু আসিছন্তি বা আমার এই ভিডিও দেখুছন্তি, সর্বপ্রথমে সবসক্রাইব করন্তু ও বেল আইকনকু দবাই দিয়ন্তু, যাহা দ্বারা কি আমার যে সময়রে ভিডিও অপলোড হব সর্বপ্রথমে আপন মানক পাখরে পৌঁছি পারিব। আমার এই চ্যানেলরে দিয়া যাউতিবা রাশিফল প্রায়ত শতকড়া 90 ভাগে সফল হেউচি। আপন মানকু মোর অনুরোধ, আপন মানে আপনকর সাঙ্গ সাথী মানকু শেয়ার করন্তু, অধিকরু অধিক দেখন্তু ও নিজর ভবিষ্যৎ নিজে জানন্তু। যেউমানকর বিবাহ বহুত বিলম্ব হেলানি, চাকরি ক্ষেত্রে বারম্বার ইন্টারভিউ দেই ফেল মারুছন্তি, সেইমানে তাঙ্কর নাম, জন্ম তারিখ, জন্ম সময় ও জন্মস্থান আমার এই চ্যানেলর মেল আইডিরে প্রেরণ করন্তু, আমি তাহার সুবিচার করি তাহার প্রতিকার নিমিত্ত আপনকু জনাই দিয়াযিব। আসন্তু এবে জানিবা 2024 মসিয়া অগস্ট মাসরে মাসিক রাশিফল, মেষ রাশির মাসিক রাশিফল। মেষ রাশি রাশিচক্রর প্রথম রাশি, এই রাশির অধিপতি মঙ্গল মহাগ্রহ ও রবি মহাগ্রহঙ্কর উচ্চ স্থান। মেষ রাশি 10 ডিগ্রি পর্যন্ত রবি মহাগ্রহ উচ্চ স্থান, এরপরে রবি মহাগ্রহঙ্কর এহা খালি খালি অতি উচ্চ, খালি উচ্চ স্থান ও 10 ডিগ্রি পর্যন্ত অতি উচ্চ স্থান। মেষ রাশি 0 ডিগ্রি ঠারু 30 ডিগ্রি মধ্যে অবস্থিত। এই 30 ডিগ্রিরে তিনি গোটি নক্ষত্র ভোগ করন্তি, গোটিয়ে নক্ষত্র 13 ডিগ্রি 20 মিনিট ও পরবর্তী নক্ষত্র 13 ডিগ্রি 20 মিনিট। এই 13 ডিগ্রি 20 মিনিটকু চারি পাদ বলি ধরা যায়, গোটিয়ে পাদ 3 ডিগ্রি 20 মিনিট, প্রত্যেক 9 পাদ বিশিষ্ট গোটিয়ে রাশি হুয়ে। এণু মেষ রাশি 3 গোটি নক্ষত্র মধ্যরু অশ্বিনী নক্ষত্র 4 পাদ, দ্বিজা নক্ষত্র 4 পাদ ও কৃত্তিকা নক্ষত্ররু গোটিয়ে পাদ মেষ রাশিরে ভোগ হই আউ 3 পাদ বৃষ রাশিকু চালি যায়। মেষ রাশি ব্যক্তি সর্বদা সক্রিয় ও চঞ্চল প্রকৃতি, মেষ রাশি কেবে হেলে ছোট ছোট কামকু পছন্দ করন্তি নাহি, সেমানকর সর্বদা উচ্চ আশা, আউ উচ্চ আশা রখিবা ব্যক্তি হচ্ছে মেষ রাশি। যেউ কামরে প্রশংসা নাহি, যেউথিরে নিন্দা মিলিব সে কামঠারু মেষ রাশি ব্যক্তি বহু দূরে রহিতান্তি। এমানে আত্ম অভিমানী, সাহসী ও ধৈর্যবান অটন্তি, যে কোনসি কার্য হেউ তহিরে মুখ্য দায়িত্ব নেইথান্তি ও অন্যমানকু নিজ ইচ্ছারে পরিচালিত করিবাকু পছন্দ করিথান্তি। এমানে কাহারি নির্দেশকু পছন্দ করন্তি নাহি, নিজ ইচ্ছারে কার্য করন্তি, যে কোনসি কার্য হেউ কিপরি হেব বলি কাহারি সাহায্য নিয়ন্তি নাহি কিংবা কাহারি পরামর্শ মধ্য নিয়ন্তি নাহি, এতি সকাশে কার্যরে ফেল হেলে কাহারিকু দোষ বি দিয়ন্তি নাহি, যথা সম্ভব সঠিক কার্য সঠিক সময়রে করিবাকু পশ্চাৎপদ হন্তি নাহি। অন্য মানক বুজুলা বহিবা লোক এমানে নুহন্তি, অর্থাৎ কাহারি অধীনরে এমানে রহিবাকু পছন্দ করন্তি নাহি। দৃঢ় মনা, কাহারি পাখরে নাড়ে পাড়ে হেবা লোক এমানে নুহন্তি, যদি কোনসি কার্য নহেলা তেবে সে কার্যরে দিগ পরিবর্তন করে দিয়ন্তি। মন মধ্যরে সর্বদা বড় যোজনা বড় পরিকল্পনা করিথান্তি, কাহারি ঠারু যেপরি আদায় করিবাকু আগভর, অন্যমানক সকাশে খরচ করিবাকু মধ্য তৎপর, এমানে নিজ পরিবারকু অতি ভালো পাইথান্তি,
ନିଜ ପରିବାରର ସାମାନ୍ୟ ଅପମାନ ଏମାନେ ବରଦାସ୍ତ କରନ୍ତି ନାହିଁ। ଗୋଟିଏ ବଦଗୁଣ ଯଦି କିଏ ଟେକାଟେକି କରି କହିଦେଲା, ତେବେ ତା ସକାଶେ ସର୍ବସ୍ୱ ଖର୍ଚ୍ଚ କରିଦେବେ, ଭବିଷ୍ୟତରେ ଅର୍ଥର ଅଭାବ ଦେଖାଦେବ। ଏମାନେ ସ୍ତ୍ରୀର ବଶବର୍ତ୍ତୀ ହୋଇଥାନ୍ତି, ଜୀବନରେ ଧନ ସମ୍ମାନ ଲାଭ କରିଥାନ୍ତି। ଏହି ମେଷ ରାଶି ହେଲା ଚର ରାଶି ଅଗ୍ନି ରାଶି। ଚର ରାଶି ଅଗ୍ନି ରାଶି ଅର୍ଥାତ୍ ଯେଉଁ ଜଙ୍ଗଲର ନିଆଁ ଯେପରି ଗୋଟିଏ ସ୍ଥାନରେ ଲାଗି ଚତୁର୍ଦିଗକୁ ବ୍ୟାପି ଯାଏ, ଇଏ ସେହିପରି ଅଗ୍ନି ରାଶି ବା ଚାଲୁଥିବା ଅଗ୍ନି। ଏମାନେ ରୋଗ ହେବ ପିତ୍ତ ରୋଗ। ଏମାନେ ଚତୁଷ୍ପଦ ପୁରୁଷ ଜାତି ଦିନ ବଳି। ପୂର୍ବ ଦିଗର ଅଧିପତି ହେଲା ମେଷ ରାଶି। ବିଷମ ଉଦୟ ଏମାନେ ପ୍ରାୟତଃ ସୈନ୍ୟ ଓ ସର୍ଜରୀ କାର୍ଯ୍ୟ କରିଥାନ୍ତି। ମେଷ ରାଶିର ଶୁଭ ସଂଖ୍ୟା ହେଲା 2, 7, 9। ଶୁଭବାର ଗୁରୁବାର। ଶୁଭ ଗ୍ରହ ବୃହସ୍ପତି ରବି ଓ ଚନ୍ଦ୍ର ଗ୍ରହ। ଶୁଭ ଲଗ୍ନ କର୍କଟ ତୁଳା ଧନୁ ଓ ଶୁଭ ରଙ୍ଗ ହେଲା ଲାଲ ରଙ୍ଗ ଓ ଧଳା ରଙ୍ଗ। ଅଶୁଭ ମାସ କାର୍ତ୍ତିକ ମାସ। ଅଶୁଭ ସଂଖ୍ୟା 4 ଓ 8। ଘାତ ବାର ରବିବାର। ଘାତ ଲଗ୍ନ ମେଷ ଲଗ୍ନ। ଘାତ ଚନ୍ଦ୍ର ମେଷ ଚନ୍ଦ୍ର। ଘାତ ନକ୍ଷତ୍ର ମଘା ନକ୍ଷତ୍ର। ଘାତ ତିଥି ଷଷ୍ଠୀ ତିଥି। ଘାତ ଗ୍ରହ ବୁଧ ଗ୍ରହ। ଏବେ ଆସନ୍ତୁ ଜାଣିବା 3 ଗୋଟି ନକ୍ଷତ୍ରର ଗୁଣ। ଅଶ୍ୱିନୀ ନକ୍ଷତ୍ର ଏମାନେ ସାଧାରଣତଃ ଦୀର୍ଘଜୀବୀ ହୋଇଥାନ୍ତି, ଦୀର୍ଘ ଶରୀର ମଧ୍ୟ ହୋଇଥାଏ, ପୁଣି କେତେକ ମଧ୍ୟମ ଆକୃତି ହୋଇଥାନ୍ତି। ବଡ଼ ଚତୁରବାନ ଉଚ୍ଚ ପଦସ୍ଥ ଅଫିସରଙ୍କ ଠାରୁ ଏମାନେ ବହୁ ପ୍ରଶଂସା ଲାଭ କରନ୍ତି। ଏତେ ଗୁଣ ଥାଇ ମଧ୍ୟ ନିମ୍ନ ଶ୍ରେଣୀ ଲୋକମାନଙ୍କ ସହ ସାଙ୍ଗ ହୁଅନ୍ତି। ଅଶ୍ୱିନୀ ନକ୍ଷତ୍ର କେତୁ ଗ୍ରହଙ୍କର ଜନ୍ମ ନକ୍ଷତ୍ର ଓ ଏହା ଅଶ୍ୱବର୍ଗ ବିଶିଷ୍ଟ। ଜନ୍ମର ପ୍ରଥମ ବର୍ଷରେ ଏମାନଙ୍କର ଅଗ୍ନିରେ ଆଘାତ ଲାଗିଥାଏ। ତୃତୀୟ ବର୍ଷରେ ପେଟ ରୋଗ ହୋଇଥାଏ। 5 ବର୍ଷରେ ନେତ୍ର ପୀଡ଼ା। 21 ବର୍ଷରେ ମୃତ୍ୟୁଭୟ। 34 ବର୍ଷରେ ସାଂଘାତିକ ପୀଡ଼ା ହୁଏ। ଏହି ନକ୍ଷତ୍ର ଜାତ ନାରୀମାନେ ସୌଭାଗ୍ୟବତୀ ଧର୍ମପରାୟଣା ହୋଇଥାନ୍ତି। ବିଶେଷ କଥା ହେଲା ଏହି ନକ୍ଷତ୍ରରେ ଜନ୍ମ ଯିଏ କରିଥାନ୍ତି ସେମାନେ ବାପା କିମ୍ବା ମାଆଙ୍କର ବହୁ କ୍ଷତି କରିଥାନ୍ତି, କାରଣ ଏହି ନକ୍ଷତ୍ର ଜାତ ବ୍ୟକ୍ତି ଗଣ୍ଡ ନକ୍ଷତ୍ରରେ ଜନ୍ମ ଓ ଶେଷରେ ଏମାନେ ବହୁ କଷ୍ଟ ଭୋଗିଥାନ୍ତି। ଦ୍ୱିଜା ନକ୍ଷତ୍ର ଏହି ନକ୍ଷତ୍ର ଶୁକ୍ର ମହାଗ୍ରହଙ୍କର ଜନ୍ମ ନକ୍ଷତ୍ର, ହସ୍ତି ବର୍ଗ। ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର ଯେଉଁଆଡ଼େ ଯିବେ ସେଆଡ଼େ ଶତ୍ରୁମାନେ ଘେରିକି ରହିଥିବେ। ଯେପରି ଗୋଟିଏ ହସ୍ତି ନିର୍ଭୀକରେ ଗାଁ ଦାଣ୍ଡରେ ଚାଲୁଥିବ, ଶହ ଶହ କୁକୁର ପଛରେ ଲାଗିଯାଇଥିବେ। ନିର୍ଭୀକର ସହିତ ଆଗକୁ ଏମାନେ ଆଗେଇ ଚାଲିବେ, କାହାରିକୁ ଭୟ କରିବା ନାହିଁ। ସତ୍ୟ ମୂଳ ମନ୍ତ୍ର ଏମାନଙ୍କର ଅଭ୍ୟାସ। ନିଦ୍ରାଳୁ ଓ ସର୍ବଦା ଶାନ୍ତ। ରକ୍ତବର୍ଣ୍ଣ ନେତ୍ର, ରୁଗ୍ଣ ଶରୀର, କାମ କଳାରେ ପ୍ରବୀଣ, ସର୍ବଦା ସ୍ୱାଧୀନ ହିସାବରେ ରହିବାକୁ ଏମାନେ ଭଲ ପାଇଥାନ୍ତି। ଜନ୍ମ ହେବାର ତୃତୀୟ ଦିନ ମଧ୍ୟାହ୍ନ ସମୟରେ ଅଗ୍ନି ଦ୍ୱାରା ପୀଡ଼ା ମିଳେ। 24 ବର୍ଷରେ ଭୟଙ୍କର ରୋଗ ହୋଇ ମାର୍କ ଭଳି ଅନୁଭବ କରନ୍ତି। ଏହି ନକ୍ଷତ୍ରର ନାରୀମାନେ ଅନ୍ୟ ସ୍ତ୍ରୀମାନଙ୍କ ପ୍ରତି ଆକୃଷ୍ଟ ଥାନ୍ତି, ଅଧିକ ମୁଖରା ହୋଇଥାନ୍ତି ଏବଂ ଦୁଶ୍ଚରିତ୍ରା ମଧ୍ୟ। ଏମାନେ ଧନ ସମ୍ପଦରୁ ବଞ୍ଚିତ ହୁଅନ୍ତି। ଏମାନଙ୍କର ନାଭି ତଳକୁ ଏକ ବଡ଼ କଳା ଚିହ୍ନ ଥାଏ। ତୃତୀୟ ନକ୍ଷତ୍ର ହେଲା କୃତିକା ନକ୍ଷତ୍ର। ଦୀପ୍ତିମାନ ଚେହେରା, ବହୁ ପରିମାଣର ଧର୍ମ ଜ୍ଞାନର ଅଧିକାରୀ, ଖ୍ୟାତନାମା ମଧ୍ୟ, ବହୁତ ବନ୍ଧୁ ଏମାନଙ୍କର ଥାନ୍ତି। ବନ୍ଧୁ ମେଳରେ ଏମାନେ ରହିବା ପସନ୍ଦ, କଷ୍ଟ ରହିତ ଜୀବନଯାପନ, ସର୍ବଦା ନିଜ ଚେଷ୍ଟାରେ ଧନ ରୋଜଗାର କରନ୍ତି, କିନ୍ତୁ ମନ ଅସତ କାର୍ଯ୍ୟ କରିବାକୁ ଚଳଚଞ୍ଚଳ ହେଉଥାଏ। ଏହି ନକ୍ଷତ୍ର ରବି ମହାଦଶାର ଜନ୍ମ ନକ୍ଷତ୍ର ଓ ମେଣ୍ଢା ବର୍ଗ ହୋଇଥିବାରୁ ଏମାନେ ଭାରି ଜିଦ୍ଦିଖର ଓ ନିର୍ବୁଦ୍ଧିଆ। ଯାହା ବୁଝିବେ ତାହା କରିବେ, ଅନ୍ୟକୁ ନକଲ କରିବେ, ଅନ୍ୟ ଗୋଟିଏ ଯାହା କରିବ ଏମାନେ ତାହା କରିବେ। ରାଗିଗଲେ ଏମାନେ ଭୟଙ୍କର ଥରି ଉଠନ୍ତି, କଥାବାର୍ତ୍ତା କରିପାରନ୍ତି ନାହିଁ। ଜନ୍ମର ତୃତୀୟ ମାସରେ
ଜ୍ୱର, ଦ୍ୱିତୀୟ ବର୍ଷରେ ସର୍ପଦଂଶନ, ଏକୋଇଶ ବର୍ଷରେ ଉଚ୍ଚ ସ୍ଥାନରୁ ପତନ ଓ ମୃତ୍ୟୁ ଭୟ, ଅଶି ବର୍ଷ ପରମାୟୁ, ଏମାନଙ୍କର ବେକରେ ଏକ ଚିହ୍ନ ଥାଇପାରେ। ନାରୀମାନେ ପ୍ରତିଶୋଧ ପରାୟଣା। ଏହି ନାରୀ କୃତ୍ତିକା ନକ୍ଷତ୍ରରେ ଜନ୍ମ ହୋଇଥିବା ନାରୀ ଜନ୍ମ ପରେ ମାର ବହୁତ କ୍ଷତି କରିଥାନ୍ତି। ଏହି ମେଷ ରାଶି ସକାଶେ ଅଗଷ୍ଟ ମାସରେ ରବି ମହାଗ୍ରହ ଚତୁର୍ଥରେ ଭ୍ରମଣ କରୁଅଛନ୍ତି। ଚତୁର୍ଥ ରବି ଭ୍ରମଣ ସମୟରେ ବ୍ୟକ୍ତି ବହୁ ବିପଦରେ ପଡିଥାନ୍ତି। କିଛି ଭାବିବା ପୂର୍ବରୁ ଅଚାନକ ବିପଦ ମାରି ଆସେ। ପରିବାର ମଧ୍ୟରେ ମାତାଙ୍କ ଶରୀର ବିଶେଷ ଅସୁସ୍ଥ ରହେ। ସ୍ୱାମୀ କିମ୍ବା ସ୍ତ୍ରୀ ଅସୁସ୍ଥତା କାରଣରୁ ବହୁ ଦୁଃଖ କଷ୍ଟ ଭୋଗନ୍ତି, ଫଳରେ ମନମାଳିନ ହୁଏ। ଯେଉଁ କାର୍ଯ୍ୟ ସହଜରେ ହେଉଥିଲା ତାହା ବହୁ କଷ୍ଟ ହେବ ଓ ଶେଷରେ ନିରାଶ ହେବାକୁ ପଡ଼ିବ। ଆପଣଙ୍କ ବନ୍ଧୁମାନେ ଆପଣଙ୍କୁ ବିରୋଧ କରିବେ, ପ୍ରତ୍ୟେକ କାର୍ଯ୍ୟରେ ପ୍ରତିବନ୍ଧକ ସାଜିବେ, ଆପଣ ହତାଶ ହୋଇ ପଡ଼ିବେ। କିନ୍ତୁ ସୌଭାଗ୍ୟର ବିଷୟ, ଏହି ରବି ମହାଗ୍ରହକୁ ଅନ୍ୟ ଗ୍ରହ ବାଧା ଦେଉଛନ୍ତି। ବାଧା ଦେଉଥିବା ସତ୍ତ୍ୱେ ଏହି ଅଶୁଭ ଫଳର ପରିମାଣ କମ ହେବ। ମାସର 17 ତାରିଖ ଠାରୁ ରବି ମହାଗ୍ରହ ପଞ୍ଚମକୁ ଯିବେ। ପଞ୍ଚମ ରବି ଗୋଚର ସମୟରେ ଆପଣଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ହାତରୁ ଚାଲି ଯାଇପାରେ। ଆପଣଙ୍କ ଉପରେ କୌଣସି ଦୋଷ ଲାଗିପାରେ, ବିନା ଦୋଷରେ ଆପଣ କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବେ। ପଞ୍ଚମ ସ୍ଥାନ ହେଉଛି ଆପଣଙ୍କର ଜ୍ଞାନ ସ୍ଥାନ ଓ ବୁଦ୍ଧି ସ୍ଥାନ। ଏହି ପଞ୍ଚମ ସ୍ଥାନରେ ରବି ମହାଗ୍ରହ ରହୁଥିବାରୁ ଆପଣଙ୍କର ବୁଦ୍ଧି ଲୋପ ପାଇବ, ବିନା ଦୋଷରେ ଆପଣ ଦୋଷୀ ହୋଇଯିବେ। ଆପଣ ଯାହା ବି କରନ୍ତୁ, ଯେତେ ଭଲ କାମ କରନ୍ତୁ, ଆପଣଙ୍କ ବିପକ୍ଷରେ ସବୁ କାର୍ଯ୍ୟଗୁଡ଼ିକ ଯିବ। ଆପଣ କି କର୍ତ୍ତବ୍ୟ ମୂଳ ହୋଇଯିବେ। ଏହି ଅଶୁଭ ଫଳମାନ ଏହି ଅଗଷ୍ଟ ମାସର 31 ତାରିଖ ପର୍ଯ୍ୟନ୍ତ ମିଳିବ, ତାହାପରେ ଶୁଭ ଫଳ ମିଳିବ। ମଙ୍ଗଳ ମହାଗ୍ରହ ମେଷ ରାଶି ସକାଶେ ଦ୍ୱିତୀୟରେ ଭ୍ରମଣ କରୁଅଛନ୍ତି। ଦ୍ୱିତୀୟ ମଙ୍ଗଳ ଯେଉଁ ସମୟରେ ଦ୍ୱିତୀୟ ମଙ୍ଗଳ ଗୋଚରରେ ଭ୍ରମଣ କରନ୍ତି, ସେ ସମୟରେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧା ପହଞ୍ଚାଇବ। ଏପରି ସ୍ଥିତି ହେବ ଯେ ଆପଣ ବାଧ୍ୟ ହୋଇ ଖର୍ଚ୍ଚ କରିବେ, ପାଖରେ ପଇସା ନଥିଲେ ମଧ୍ୟ କରଜ କରିବେ। ଯେତେ ଠିକ କରିବାକୁ ଚାହିଁବେ ଓ ନିଜେ ଯେତେ ଠିକ ରହିବାକୁ ଚାହିଁବେ ସେତେ ସମାଲୋଚିତ ହେବେ। ଆପଣ ଏହି ସମୟରେ କ୍ରୋଧିତ ହୋଇ ଏପରି ବାକ୍ୟାଳାପ କରିବେ ଯାହାକି ଆପଣଙ୍କର କଥା ଗୁଡ଼ାକ ଗୁଳି ପରି ହେବ। ଏହି ସମୟରେ ଆପଣଙ୍କ ବ୍ୟବହାରରେ ମିତ୍ରମାନେ ମଧ୍ୟ ଶତ୍ରୁ ପାଲଟିଯିବେ, ଆପଣ ହତାଶ ହୋଇ ପଡ଼ିବେ। ଏହି ଅଶୁଭ ଫଳ ଅଗଷ୍ଟ ମାସର 26 ତାରିଖ ପର୍ଯ୍ୟନ୍ତ ମିଳିବ ଓ ତାହାପରେ ଶୁଭ ଫଳ ମିଳିବ। ବୁଧ ମହାଗ୍ରହ ମେଷ ରାଶି ସକାଶେ ଚତୁର୍ଥରେ, ଚତୁର୍ଥ ବୁଧ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ପରିବାର ମଧ୍ୟରେ କିଛିଟା ଆଶ୍ୱସ୍ତି ମିଳିବ। ଏହି ସମୟରେ ଉଚ୍ଚ ଶିକ୍ଷା ନିମନ୍ତେ ପ୍ରସ୍ତୁତି ହେବେ। କୌଣସି କାରଣରୁ କିଛି ଆୟ ହେବାର ସମ୍ଭାବନା ଅଛି। ଏହି ସମୟରେ ବାଳକ ବାଳିକା ମାନେ ମନ ଦେଇ ବିଦ୍ୟା ଅର୍ଜନ କରିବେ। ବୃହସ୍ପତି ମହାଗ୍ରହ ମେଷ ରାଶି ସକାଶେ ଦ୍ୱିତୀୟରେ ଭ୍ରମଣ କରୁଅଛନ୍ତି। ଦ୍ୱିତୀୟ ବୃହସ୍ପତି ଧନ ସନ୍ତାନ ଦିଅନ୍ତି। ଜନ୍ମ ରାଶି ଠାରୁ ଦ୍ୱିତୀୟ ଘରେ ବୃହସ୍ପତି ଗୋଚର କରୁଥିବା ସମୟରେ ଅତି ଶୁଭ ଫଳ ମିଳେ। କେତେକ କ୍ଷେତ୍ରରେ ଏହା ଅନୁଭୂତ ହୋଇପାରେ ନାହିଁ, କାରଣ ବିଗତ 2 ବର୍ଷ ଧରି, ବର୍ତ୍ତମାନ ମେଷ ରାଶିର ଦ୍ୱିତୀୟ ବୃହସ୍ପତି, କିନ୍ତୁ ବିଗତ 2 ବର୍ଷ ଦ୍ୱାଦଶ ବର୍ଷେ ଓ ଜନ୍ମ ବର୍ଷେ ବହୁ ଦୁଃଖ ଦେଇଥିଲା। ହଠାତ୍ ଏହି ସୁଖ ଫଳଟି ଆପଣ ଜାଣିପାରୁନଥିବେ, କିନ୍ତୁ ଏହି ସମୟରେ ଦୁଃଖ ଫଳ ଆଉ ଦେବ ନାହିଁ। ଆପଣ କିଛି ଜାଣିନଥିବେ, ହଠାତ୍ ଆପଣଙ୍କୁ କେଉଁଠାରୁ ଧନ ଆଗମନ ହେବାର ସୂଚନା ମିଳିଯିବ। ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି ତାହା ଏହି ସମୟରେ ପୂରଣ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଫେରିଆସିବ। ଆପଣଙ୍କ କଥାର ଓଜନ ବଢ଼ିଯିବ ବା ଆପଣଙ୍କର ମାନ୍ୟତା ପ୍ରତ୍ୟେକ ସ୍ଥାନରେ ମିଳିବ। ଏହି ସମୟରେ ଆପଣ ନୂତନ କର୍ମ କରି ଆନନ୍ଦିତ ହେବା ସହିତ ସମସ୍ତଙ୍କୁ ଚକିତ କରିଦେବେ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ପଞ୍ଚମରେ, ପଞ୍ଚମ ଶୁକ୍ର ଆପଣଙ୍କୁ ସୌକିନୀରେ
ବହୁତ ପ୍ରକାର ଆନନ୍ଦ ଦେବ। ଶୁକ୍ର ପଞ୍ଚମରେ ଭ୍ରମଣ କରୁଥିବା ସମୟରେ ଯୌନ ସୁଖ ପ୍ରବଳରୁ ପ୍ରବଳ ମିଳିବ, ଅର୍ଥାତ୍ ନିଜ ପରିବାରରେ ସ୍ୱାମୀ ସ୍ତ୍ରୀ ମାନେ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବେ, ପ୍ରତ୍ୟେକ ଦିଗରୁ ସୁଖ ଶାନ୍ତି ଆପଣଙ୍କୁ ମିଳିବ। ସନ୍ତାନ ସୁଖ ଏହି ସମୟରେ ମିଳିପାରେ, ପୂର୍ବରୁ ଜନ୍ମିତ ସନ୍ତାନ ମାନେ ଏହି ସମୟରେ ଆପଣଙ୍କର ଆଜ୍ଞାବହ ହୋଇ ଆପଣଙ୍କ ଆଦେଶକୁ ଅପେକ୍ଷା କରିବେ। ଯେଉଁମାନଙ୍କର ବିବାହ ହୋଇପାରୁନାହିଁ ଏହି ସମୟରେ ଶୁକ୍ର ମହାଗ୍ରହ ଶାନ୍ତି ପାଠ କଲେ ବିବାହ ହୋଇପାରେ। ବିଭିନ୍ନ କଲ୍ୟାଣକାରୀ ଅନୁଷ୍ଠାନରେ ଯୋଗ ଦେଇ ପ୍ରଶଂସା ଓ ପୁରସ୍କୃତ ହୋଇ ଉଚ୍ଚ ସ୍ତରକୁ ଉତ୍ତୀର୍ଣ୍ଣ ହେବେ। ପ୍ରାୟତଃ ମନମାଳିନ୍ୟ ହୋଇଥିବା ସ୍ତ୍ରୀ କିମ୍ବା ପୁରୁଷମାନଙ୍କର ମିଳନ ହେବାର ଆଶା ଅଧିକ ଥାଏ। ଶନି ମହାଗ୍ରହ ମେଷ ରାଶି ସକାଶେ ଏକାଦଶରେ ଭ୍ରମଣ କରୁଅଛନ୍ତି। ଏକାଦଶ ଶନି ରାଜା ପରି ଫଳ ଦିଏ, ହଠାତ୍ ଭିକାରୀରୁ ରାଜ ସିଂହାସନ ଦେଇପାରନ୍ତି, ଆପଣଙ୍କୁ ସେନା ନାୟକ ବା ଜନନାୟକ କରିଦେଇପାରେ, ଆପଣଙ୍କ କର୍ମକ୍ଷେତ୍ରରେ ଉଚ୍ଚ ଆସନ ପ୍ରାପ୍ତି ହୋଇପାରନ୍ତି, ଆପଣଙ୍କର ପୂର୍ବ ଋଣ ସୁଝିବାର ଶକ୍ତି ଓ ସମର୍ଥ ଆସିଯିବ, ପ୍ରତ୍ୟେକ ସ୍ଥାନରେ ଆପଣ ସମ୍ମାନ ପାଇବେ ଓ ପ୍ରିୟ ପାତ୍ର ମଧ୍ୟ ହେବେ, ଆପଣଙ୍କ ପ୍ରତିଭାର ବିକାଶ ହେବ। ଏହି ସମୟରେ ଆପଣ ଏପରି କର୍ମ କରିବେ ଯେଉଁଥିରେ ଆପଣ ପୁରସ୍କାର ମଧ୍ୟ ପାଇପାରନ୍ତି। ଏହି ସମୟରେ ଜଗି ରଖି ଆଗାମୀ ସମୟ ସକାଶେ ଧର୍ମ ସଞ୍ଚୟ କରନ୍ତୁ, ଜନକଲ୍ୟାଣ କାର୍ଯ୍ୟ କରନ୍ତୁ, ମଠ ମନ୍ଦିରକୁ ଏହି ସମୟରେ ହିଁ ଦାନ ଦିଅନ୍ତୁ, ଛୋଟା ଲୋକମାନଙ୍କୁ ବସ୍ତ୍ର ଓ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନିଙ୍କର ମାତା ଦକ୍ଷିଣ କାଳୀ, ଏଣୁ ସର୍ବଦା 9 ବର୍ଷରୁ କମ ବାଳିକାମାନଙ୍କୁ ବସ୍ତ୍ର ଦେଇ ତାଙ୍କ ମନକୁ ଖୁସି ରଖନ୍ତୁ। ଏହାଦ୍ୱାରା ଆଗାମୀ ଦିନ ଆପଣମାନଙ୍କର ଶୁଭ ହେବ। ବିଶେଷ କଥା ଏକ କହି ରଖୁଛି ଯେ ବର୍ତ୍ତମାନ ଶନି ବକ୍ରି ରହିଛନ୍ତି, ବକ୍ରି ରହିବା ସମୟରେ ଶନିଙ୍କର ବାକିଆ କାର୍ଯ୍ୟ ସବୁ ପୂରଣ କରନ୍ତି। ଆପଣ ଧର୍ମ କାମ କରନ୍ତୁ, ଧର୍ମର ଫଳ ଦେବେ। ଯଦି କୌଣସି ସମୟରେ ଆପଣ ଅଧର୍ମ କାମ କଲେ ତେବେ ଆପଣଙ୍କୁ ତଳି ତଳାନ୍ତ କରିଦେବ ଓ ଆଣ୍ଠେଇ ଦେବ ମଧ୍ୟ। ରାହୁ ମହାଗ୍ରହ ଆପଣଙ୍କର ମେଷ ରାଶି ସକାଶେ ଦ୍ୱାଦଶରେ, ଦ୍ୱାଦଶରେ ରାହୁ ଗୋଚର ସମୟରେ ଆପଣଙ୍କର ବହୁ କ୍ଷତି କରିବ, ଯେଉଁଆଡ଼େ ଯିବେ ଖାଲି ଅପମାନ ଅପଦସ୍ତ ହେବା ସାର ହେବ, ଯାହା କରନ୍ତୁ ଆପଣ ଖାଲି ସମାଲୋଚିତ ହେବେ, ଅପମାନରେ ଆପଣ ଜର୍ଜରିତ ହୋଇଯିବେ, ଆପଣ ଭୟରେ ଖାଲି ଥରି ଉଠିବେ, ଲୁକାୟିତ ରହିବା ସକାଶେ ଭୟରେ ଆପଣ ବିଭିନ୍ନ ଆଡ଼େ ବୁଲିବାକୁ ଚାଲିଯିବେ, କିନ୍ତୁ ସେଇଠାରେ ମଧ୍ୟ ଅନୁରୂପ ଅବସ୍ଥା ହେବ। କଥାରେ ଅଛି, ଯେଣେ ଇଚ୍ଛା ତେଣେ ଯା କର୍ମ ଘେନି ବୁଲୁଥା, ଆପଣ ଯେଉଁ ସ୍ଥାନକୁ ଯାଆନ୍ତୁ ଏହି ଫଳ ହିଁ ସେଠାରେ ମିଳିବ। ଏହି ସମୟରେ କେତୁ ଗ୍ରହ ଷଷ୍ଠରେ ରହି ଆପଣଙ୍କୁ ବହୁ ବିପଦରୁ ଉଦ୍ଧାର କରିବ। ଶତ୍ରୁମାନଙ୍କୁ କେତୁ ଟକ୍କର ଦେବ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟର ଉଦ୍ୟମରେ ସଫଳ ସକାଶେ ଆପଣଙ୍କୁ ଆଗେଇ ନେବ। ହଠାତ୍ କେଉଁଠାରୁ ଅର୍ଥ ପ୍ରାପ୍ତି ମଧ୍ୟ ହୋଇପାରେ, ଯାହାକି ରାତ୍ରିର ଶେଷ ସମୟରେ ସୂର୍ଯ୍ୟ ଉଦୟ ପରି ଅବସ୍ଥା ହେବ, ଆପଣଙ୍କର ଦୁଃଖ ଦୂର ହେବ ଓ ମନକୁ ଶାନ୍ତି ମିଳିବ। ଏହି ଗଲା 2024 ମସିହା ଅଗଷ୍ଟ ମାସର ମେଷ ରାଶିର ମାସିକ ରାଶି ଫଳ। ଏହାର ପରବର୍ତ୍ତୀ ରାଶି ବୃଷ ରାଶି ସକାଶେ ଆଲୋଚନା କରିବା। ଏବେ ମୁଁ ଏଇଠାରେ ରହିଲି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।